My name is Anisha Gati. ମୁଁ 4th class ରେ ପଢୁଛି। ମୋ years ହେଲା 8। ଆଉ ମୁଁ ଏବେ ଡ୍ୟାନ୍ସ କରିବି। ଆପଣଙ୍କୁ ଯଦି ଭଲ ଲାଗିବ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଦେନ୍ ଯଦି ଭଲ ଲାଗିଲା କମେଣ୍ଟ ବକ୍ସ ରେ ପୁଣି ନେକ୍ସଟ ଡ୍ୟାନ୍ସ ପାଇଁ ଲେଖିବେ, କମେଣ୍ଟ କରିବେ। ଆଉ ଆପଣଙ୍କୁ ଆମେ ନ୍ୟୁ ଭିଡ଼ିଓ ବି ଛାଡ଼ିଥିବୁ। ଏମିତି ନ୍ୟୁ ଭିଡ଼ିଓ କ'ଣ ନା ଅନିଶା ଆପଣ ମାନେ କମେଣ୍ଟ ରେ ଦେବେ କୋଉ ସଙ୍ଗରେ ଅନିଶା ଡ୍ୟାନ୍ସ କରିବ। ତ ଏମିତି ନ୍ୟୁ ଭିଡ଼ିଓ ଅନିଶା ଆପଣଙ୍କୁ ଆଗକୁ ଦେଖେଇବ ଏବଂ ତାର ନୂଆ ନୂଆ ଡ୍ୟାନ୍ସ ର ଜଲବା ଆପଣ ମାନେ ଦେଖି କମେଣ୍ଟ ବକ୍ସ ରେ ଜଣେଇବେ। ତ ଅନିଶା you ready? Yes, I am ready. Your song मेरा ओके। तो अनिशा बेस्ट ऑफ लक। थैंक यू। आपनको भी समझना हमको बेस्ट। ओके स्टार्ट अनिशा। ओके अनिशा थैंक यू सो मच सुपर डांस। थैंक यू। आपनको मो डांस जदि भल लगिला आपण लाइक करिया को सब्सक्राइब करिया को कमेंट दबा को भूलिबेनी। बाय बाय। अनिशा रो मदर फीलिंग प्राउड।